ପିଲାମାନେ, ଆଜି ଆମେ ପ୍ରତିସମ ଚିତ୍ର ବିଷୟରେ ପଢ଼ିବା। ତୁମେ କେବେ ନା କେବେ କାଗଜକୁ ଭାଙ୍ଗି ସେଥିରେ କାଳି ବା ରଙ୍ଗ ଦେଇ ସେଥିରେ ନିଶ୍ଚିତ ଭାବରେ କିଛି ଛାପା କାମ କରିଥିବ। ଏହି ପ୍ରକାରର ଛାପା କାମ ହେଉଛି ଗୋଟିଏ ପ୍ରତିସମ ଚିତ୍ରର ଉଦାହରଣ। ପ୍ରତିସମ ଚିତ୍ରରେ ଗୋଟିଏ ପ୍ରତିସମ ଅକ୍ଷ ଥାଏ, ଯାହାକି ଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ଆସ କେତୋଟି ଉଦାହରଣ ନେଇ ପ୍ରତିସମ ଚିତ୍ର ବିଷୟରେ ଆମର ଧାରଣାକୁ ଆହୁରି ମଜବୁତ କରିବା। ଏହି ଚିତ୍ରଟିରେ ଆମେ ଆଧାର ଅକ୍ଷ ଅଙ୍କନ କରିବା। ପିଲାମାନେ, ଏଥିରେ ଆହୁରି ଆଧାର ଅକ୍ଷ ଅଙ୍କନ କରିହେବ? ହଁ ପିଲାମାନେ, ଏଥିରେ ଆହୁରି ଆଧାର ଅକ୍ଷ ଅଙ୍କନ କରିହେବ। ଏହିପରି ଭାବରେ ଏହି ତ୍ରିଭୁଜରେ ଆମେ 3ଟି ଆଧାର ଅକ୍ଷ ଅଙ୍କନ କରିପାରିବା। ବର୍ତ୍ତମାନ ଏହି ଚିତ୍ରରେ ବି ଆମେ ଆଧାର ଅକ୍ଷ ଅଙ୍କନ କରିବା। ପିଲାମାନେ, ଏହି ଚିତ୍ରରେ 4ଟି ଆଧାର ଅକ୍ଷ ଅଛି। ଏହି ଚିତ୍ରରେ କେବଳ ଗୋଟିଏ ଆଧାର ଅକ୍ଷ ପାଇବା। ଏହି ଚିତ୍ରରେ ମଧ୍ୟ ଆଧାର ଅକ୍ଷ 1। ଏହି ଚିତ୍ରରେ ଆଧାର ଅକ୍ଷ ସଂଖ୍ୟା 4। ଆସ ଆଉ କିଛି ଉଦାହରଣ ଦେଖି ତାର ଆଧାର ସଂଖ୍ୟା ବି ଚିହ୍ନଟ କରିବା।